କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, ନାରାୟଣପାଟଣା, ବନ୍ଧୁଗାଁ, କାକିରିଗୁମା, ଦାମନଯୋଡ଼ି ଆଦି ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.8 ବୋଲି ସୂଚନା ମିଳିଛି। 3-4 ସେକେଣ୍ଡର ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ରହିଛି। ଭୂମିକମ୍ପ କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକେ ଭୟଭୀତ ରହିଛନ୍ତି। ବିଶେଷକରି ନାରାୟଣପାଟଣା ଅଞ୍ଚଳରେ ଲୋକେ ଭୂମିକମ୍ପ ସମୟରୁ ବାହାରେ ରହିଥିବା ଦେଖିବାକୁ ମିଳିଥିଲା। କିଛି ଲୋକଙ୍କ ଘର କାନ୍ଥ ଫାଟି ଯାଇଥିବା ସୂଚନା ରହିଛି ଏବଂ କିଛି ଲୋକ ଘରୁ ବାହାରି ବାରଣ୍ଡାରେ ବସିଥିବା ବେଳେ ସେଠାରେ ତାଜା ଭାଙ୍ଗି ତାଙ୍କ ଉପରେ ପଡ଼ିଥିଲା, ଫଳରେ କିଛି ଲୋକ ସାମାନ୍ୟ ଆହତ ହୋଇଥିବାରୁ ସେମାନଙ୍କୁ ମେଡିକାଲ ନେଇ ଚିକିତ୍ସା କରାଯାଇଥିଲା। ସୂଚନା ଅନୁସାରେ ନାରାୟଣପାଟଣା ବ୍ଲକର ବୋରିକି ନଙ୍ଗଲବେଡ଼ା ଅଞ୍ଚଳରେ ମଧ୍ୟ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ମୋର ନାଁ ରୂପିଣୀ ପଣ୍ଡିଆ ସାହି, ପଣ୍ଡିଆ ସାହି ଆହୁରି କୁକୁଡ଼ା ଡାକୁନ କା ଶୋଇଥିଲୁ, କଟ ଡୁଡ଼ୁଡ଼ ହେଇଗଲା, ଏ ଗୋର ସବୁ ପାଟିଗଲା, ପାଲଟି ହେଲା ପରେ ହେଇଗଲା। ଆମେ କି ସେଉଛୁ କି ସେଉଛୁ ବୋଲି ଦାଣ୍ଡକୁ ବାହାର ପଡ଼ିଲୁ, ପଡ଼ିଯିବ କାନ୍ତି ମନେ ଘରର କୋଉ କୋଉ ସ୍ଥାନରେ ଫାଟିଛି ଗୋର ଏ ପାଖରେ, ଏଠି ପାଖରେ ତ ଅଛି ଫାଟିଛି, ଏ ପାଖରେ ଏକା ଏଠି ସବୁ ଫାଟିଗଲା। ଆଉ ଚାଲ ଚାଲ ମୋର ଯିବା ମିଶା ଗୋର ମନେ ମିଶା ପଡ଼ିଯିବ, ଆମକୁ ଦାଣ୍ଡରେ ବାହାର ପଡ଼ବା ବୋଲି ବାହାର ପଡ଼ିଲୁ। ସକାଳ ଦେଖିଲା ବେଳକୁ ଆଉ ଇଏ ବାପା ଏ ପାଟି ଯାଉଛେ, ଗୋର ଭାଙ୍ଗିଯିବ, ଆରେ ଆମେ କେମିତି ହେବା କେମିତି ହେବା ବୋଲି ଦାଣ୍ଡରେ ବାହାର ପଡ଼ିଲୁ ଦୌରକୁ। ମୋ ନାଁ ମମତା ରାଉଳ, ନାରାୟଣପାଟଣା ହରିଜନ ସାହି। ସକାଳେ 5 ବେଳେ ଭୂମିକମ୍ପ ହେଇଥିଲା, ସମସ୍ତେ ବାହାରିକି ଆମେ ବାହାରେ ଥିଲୁ। ତାପରେ ନାଇକି ସେଟା ହଳି ହଳି କାନ୍ଥ ମଧ୍ୟ ସାଇଡ୍ ହେଇଯାଇଛି, ଆଉ ତାପରେ ସେଟା ପଡ଼ିଗଲା। ଏଠି ମୋର ବଡ଼ ନାନୀ ବସିଥିଲା, ତାର ନାଁ ବୁଟକି ଗାଁଟା, ତାକୁ ମାଡ଼ ବାଜିଛି। ଆହୁରି ଗୋଟେ ସାନ ପୁଅ ସେ ପାଖରେ ଥିଲା, ସେ ପୁଅକୁ ଆଉ ଜଣେ ପୁଅ ଆସିକିରି ଟାଣି ନେଇଗଲା। ସେ ଯେଉଁ ପୁଅ ଟାଣିଲା ତାକୁ ମଧ୍ୟ ଗୋଡ଼େ ମାନଙ୍କୁ ମାଡ଼ ବାଜିଛି, ଗୋଡ଼ ମାନଙ୍କୁ। 5:05 ହେଇଥିଲା। କେମିତି କଲ ଶୁଣିଲା ପରେ କେମିତି କଲ? ସେଇ ଯେଉଁ ସାଉଣ୍ଡଟା ହେଲା ଟ୍ରେନ୍ ଗଲା ଭଳିଆ, ସେଟା ଧଡ଼ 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 ସାଉଣ୍ଡ ଯେତେବେଳେ ହେଲା, ସମସ୍ତେ ଘରେ ଥିଲା ଲୋକ, ଆମେ ବାହାରକୁ ବାହାରି ପଡ଼ିଲୁ। ଆମେ ତ ଏଠି ବସିଥିଲୁ, ଘରେ ଭୂମିକମ୍ପ ହେଉଛି, ଘରେ ଥିବାର ନାହିଁ ବୋଲି ବାହାରେ ବାହାରିଥିଲୁ, ସେ ଟାଇମ୍ରେ ସେଟା ପଡ଼ିଗଲା। ରାତିରେ ଭୂକମ୍ପ ହୋଇଥିଲା, ମୁଁ ଘରେ ଶୋଇଥିଲି, ସାହି ଲୋକ ଡାକିବା ପାଇଁ ଆସିଥିଲି, ଆସିଲେ ମୁଁ ଘରକୁ ଦେଖିବା ପାଇଁ ଆସିଲି। କୋଉଠି ଏଇଟା ନୂଆ ଘର ନା କ'ଣ? ନୂଆ ଘର ଆଜ୍ଞା, ଖଣ୍ଡିଆ ସାହି ନୂଆ ଘର। କ'ଣ ହେଇଛି? ଭୂକମ୍ପ ହେଇଛି, ଘର ଫାଟିଛି। କୋଉଠି ଫାଟିଲାନି? ପୁରା ଡୁମ୍ଟା ଫାଟିଯାଇଛି, ଏଲ୍ଟା ଫାଟିଛି ପୁରା, ସେଠୁ ବେଶୀ ଦୁଷ୍ଟ। ରାତିରେ ଭୂମିକମ୍ପ ହେଲା ଆଜ୍ଞା, ଆମେ ଦିନ ସାରା କଷ୍ଟ କରୁ, ବୁକୁଲି ବୁକି ଯାଇକରି ଆସିକରି ଘରେ ଶୋଇଲା ବେଳକୁ ଆଉ ସେମିତି ହେଲା। ରାତି ଆମେ ନିଜର ଶୋଇଦେଇଥିଲୁ, ଆମେ ଉଠିଲା ବେଳକୁ ସକାଳ 5 ହଉଥିଲା, ସେତେବେଳେ ଭୂମି ଉଲ୍ଟି ଗଲା ପରେ ହେଲାରୁ ଆମେ ପିଲା ଜିଲ୍ଲା ସବୁ ଦାଣ୍ଡରେ ବାହାରି ପଡ଼ିଲୁ। ଆଉ ତ ଆମକୁ ଇନ୍ଦିରାବାସୀ କଲୋନୀ ନାହିଁ କି ଘର ନାହିଁ ଦୁଆର ନାହିଁ, ସେମିତି ପରେ ଗୋଟେ କୁଡ଼ିଆ ବାନ୍ଧି କରି ରହିଛୁ, ସେଠି ସେମିତି ହେଲା, ସବୁ ଯାକର ଉଠି ଦାଣ୍ଡରେ ବାହାରି ପଡ଼ିଲୁ। ସେଇଟା ଅବସ୍ଥାରେ ମୁଁ ଦେଖିଲି, ଏଇଟା 5 ବେଳକୁ ପୁରା ଏମିତି ପୁରା ଦୁଲକିଲା ପରେ ହେଲା, ହଠାତ୍ କ'ଣ ଗୋଟେ ହେଇଯାଉଛି ବୋଲିକି ମୁଁ ଡରିକି ଇଆଡ଼େ ଯାହାତ ପରେ ହେଲି, ଦେଖିଲା ବେଳକୁ କ'ଣ ହେଲା ବୋଲି ଜଣାପଡ଼ିଲା। ରାତିରେ ଜାଣିପାରିଲ ନା ଭୂମିକମ୍ପ ବୋଲିକି ଆସିଥିଲେ? କେତେଟା ବେଳେ ହେଇଥିଲା? 5:03। କ'ଣ ସାଉଣ୍ଡ ହେଲା? ସାଉଣ୍ଡ ଆସିଥିଲା। କ'ଣ ଫିଲ୍ କଲ? କ'ଣ ଫିଲ୍ କଲ? ଭୂକମ୍ପ ଭାବୁଥିଲି। ଆମେ ଭୂକମ୍ପ ଏକା ଭାବୁଥିଲି। କ'ଣ ହେଲା ସବୁ? କିଛି ବେଲେ କଟଟା ଏମିତି ହେଇଥିଲା, ସଫା ଏମିତି ହେଇଥିଲା। ସକାଳୁ 5:05-5:10 ଭିତରେ ନାରାୟଣପାଟଣାରେ ଏକ ପ୍ରଚଣ୍ଡ ଶବ୍ଦ ଶୁଭାଗଲା, ଯାହାଫଳରେ କି ଆମେ ଭୟଭୀତ ହୋଇ ପଦାକୁ ବାହାରି ପଡ଼ିଲୁ। ଏହା ହେଉଛି ଭୂମିକମ୍ପ, ନାରାୟଣପାଟଣାର କିଛି ବର୍ଷ ତଳେ ଏହା ହେଉଛି ଦ୍ୱିତୀୟ ପ୍ରଚଣ୍ଡ ହେବାର ଶବ୍ଦ ଶୁଭିଲା ଏବଂ ଆମେ ଭୟଭୀତ ହୋଇ ବାହାରକୁ ବାହାରି ପଡ଼ିଲୁ। ଏବଂ ଏ ପ୍ରଚଣ୍ଡ ଶବ୍ଦ ଏବଂ ଭୂମିକମ୍ପ ସାରା ବ୍ଲକରେ ଅନୁଭୂତି ହୋଇଛି, କିନ୍ତୁ କୌଣସି ଲୋକଙ୍କର କ୍ଷୟକ୍ଷତି ହେଇନି କିମ୍ବା ଘର ଦ୍ୱାରା ମଧ୍ୟ କିଛି କ୍ଷୟକ୍ଷତି ହେଇନି। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।